ଚାର ଦଫା ଦାବିରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ବସ୍ ଚଳାଚଳ ନ କରିବାକୁ ବସିଥିବା ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଲକଡାଉନ ସାଙ୍ଗକୁ ତେଳ ଦର ବୃଦ୍ଧି ଏବେ ବସ୍ ମାଲିକ ସଂଘ ପାଇଁ ସମସ୍ୟା ଛିଡ଼ା କରିଛି। ଅନେକ ଦିନ ହେଲାଣି ବସ୍ ଚଳାଚଳ ବନ୍ଦ ରହିଛି। କିଛି ବସ୍ ବି ନଷ୍ଟ ହେବାକୁ ବସିଲାଣି। ଏହି ପରିସ୍ଥିତିରେ କିପରି ବ୍ୟାଙ୍କର ଋଣ ଶୁଝିବ, ସେ ନେଇ ପାଲଟା ପ୍ରଶ୍ନ କରିଛନ୍ତି ବସ୍ ମାଲିକ ସଂଘ। ଆସନ୍ତାକାଲି ସରକାର ପକ୍ଷରୁ ଆଲୋଚନା ପାଇଁ ସମୟ ଦାୟ ହୋଇଛି। ତେବେ ଦୁଇ ଜଣ କର୍ମକର୍ତ୍ତାକୁ ଆଲୋଚନା ପାଇଁ ଅନୁମତି ମିଳିଥିବାରୁ ସଂଘର ଆଲୋଚନା ଭାଗରେ ଅନେକକୁ ନିଷ୍ପତ୍ତି ନେଇଛନ୍ତି। ଯଦି ପାଞ୍ଚ ଜଣ କର୍ମକର୍ତ୍ତାକୁ ଆଲୋଚନାରେ ଭାଗ ନେବାକୁ ଅନୁମତି ମିଳେ, ତେବେ ସଂଘ ଆଲୋଚନାରେ ଅଂଶଗ୍ରହଣ କରିବ। ସରକାରଙ୍କ ସଂଘର ଦାବିକୁ ବିଚାର କରିବେ ବୋଲି ଆଶା ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମା ଟିଭି ଓଡ଼ିଆ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଘଣ୍ଟିରେ ଅଲ୍ରେ ଦବେଇ ଦିଅନ୍ତୁ।